ନାହାନ୍ତି ରାଇମୋହନ ପରିଡ଼ା। ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କିଭଳି କେଉଁ ପରିସ୍ଥିତିରେ ଆଉ କାହିଁକି ରାଇମୋହନ ଆତ୍ମହତ୍ୟା କଲେ ତାହା କିନ୍ତୁ ଜଣାପଡ଼ିନି। 90ରୁ ଅଧିକ ଓଡ଼ିଆ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ରାଇମୋହନ। ତା ସହିତ 15ରୁ ଅଧିକ ବଙ୍ଗାଳୀ ସିନେମା ସହ 40ରୁ ଅଧିକ ମଞ୍ଚ ନାଟକରେ ବି ନଜର ଆସିଥିଲେ। ରାଇମୋହନଙ୍କ ବିୟୋଗରେ ଯେମିତି ସ୍ତବ୍ଧ ହୋଇଯାଇଛି ଓଡ଼ିଆ ଯାତ୍ରା ଜଗତ ସହ ଓଲିଉଡ୍। ରାଇମୋହନଙ୍କ ପ୍ରାଚୀ ବିହାର ଘରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଚଳଚ୍ଚିତ୍ର ସହ ଏକାଧିକ ଯାତ୍ରାରେ ଅଭିନୟ କରିଥିଲେ ରାଇମୋହନ। 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଆଉ ଖଳନାୟକ ଭୂମିକା ପାଇଁ ସେ ଓଡ଼ିଶାର ଘରେ ଘରେ ବେଶ ପରିଚିତ ଥିଲେ। 1987 ମସିହାରେ ସାଗର ଫିଲ୍ମରେ ପ୍ରଥମେ ନଜର ଆସିଥିଲେ ରାଇମୋହନ। ଖଳନାୟକ ଚରିତ୍ରକୁ ନେଇ ଲୋକପ୍ରିୟ ରାଇମୋହନ ସତମିଛ, ଉଦଣ୍ଡି ସୀତା, ତୁ ଥିଲେ ମୋର ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକାରୁ ନେଇ ସିଂହବାହିନୀ, କୁଳନନ୍ଦନ, କଣ୍ଢେଇ ଆଖିରେ ଲୁହ, ଏହିଭଳି ଅନେକ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ କରିଥିଲେ। ତାଙ୍କର ଏହି ଅଭିନୟ ପାଇଁ ରାଇମୋହନ ପରିଡ଼ାକୁ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।